ନମସ୍କାର ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ଅପଡେଟ୍ ସହିତ ମୁଁ ବିକାଶ ଦର୍ଶବନ୍ଧୁ ରାଜ୍ୟରେ ଯେଉଁଭଳି ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଲାଗିଛି ତାହା ଏବେ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇବାରେ ଲାଗିଛି ରାଜ୍ୟରେ ଦିନକୁ ସଂକ୍ରମିତଙ୍କ ସଂଖ୍ୟା 7000 ମୁହାଁ ହୋଇଛି ରାଜ୍ୟରେ ଗୋଟିଏ ଦିନରେ 12 ଜଣଙ୍କ ମୁଣ୍ଡ ନେଇଛି କରୋନା ମହାମାରୀ ସେହିପରି ଦେଶରେ ମଧ୍ୟ 4 ଲକ୍ଷ ମୁହାଁ ଗତି କରୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା 24 ଘଣ୍ଟାରେ ରାଜ୍ୟ ଓଡ଼ିଶା କଥା କହିବା 6998 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଅନେକ ଜିଲ୍ଲାରୁ 300 ଉପରେ ପଜିଟିଭ ଗୋଟିଏ ଦିନରେ ବାହାରୁଛନ୍ତି ଯାହା ଅଧିକ ଚିନ୍ତା ବଢ଼ାଉଛନ୍ତି ଟ୍ୱିନ୍ସିଟି କଥା କହିବା ସବୁଠୁ ଅଧିକା ପଜିଟିଭ ଟ୍ୱିନ୍ସିଟିରୁ ବାହାରୁଛନ୍ତି ପାଖାପାଖି 1000 ଉପରେ ପଜିଟିଭ ବାହାରୁଛନ୍ତି ଏବଂ କଟକ ଜିଲ୍ଲାରୁ 517 ପଜିଟିଭ ଚିହ୍ନଟ ହୋଇଛନ୍ତି ଅଧିକ ଆଲୋଚନା କରିବା ଫିଲ୍ଡରେ ଆମ ରିପୋର୍ଟରମାନେ ତଥ୍ୟ ଦେବେ କିଭଳି ଭାବେ ପ୍ରଶାସନର ପ୍ରସ୍ତୁତି ଚାଲିଛି କରୋନା ମୁକାବିଲାରେ ବାଲେଶ୍ୱର ଯିବା ସେଠାରେ ଆମ ପ୍ରତିନିଧି ପ୍ରକାଶ ଅଛନ୍ତି ପ୍ରକାଶ ବାଲେଶ୍ୱର କଥା ଯଦି କହିବା ଗୋଟିଏ ଦିନରେ ସେଠି ମଧ୍ୟ ପଜିଟିଭ ସଂଖ୍ୟା ବଢ଼ିବା ଲାଗିଛି 100 ଛୁଇଁବା ଉପରେ ପଜିଟିଭ ସଂଖ୍ୟା ଆଜି 97 ପଜିଟିଭ ବାହାରୁଛନ୍ତି ସେଠାରେ କିଭଳି ରହିଛି ସ୍ଥିତି ଦେଖନ୍ତୁ ବିକାଶ ଆଜି ଯେଉଁ ବାଲେଶ୍ୱର ଜିଲ୍ଲା କଥା ଯଦି କହିବା ଆମେ ପାଖାପାଖି 97 ଜଣଙ୍କର ପଜିଟିଭ ଆକ୍ରାନ୍ତ ମାନେ ଚିହ୍ନଟ ହୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ଭାବେ ବନ୍ଦୋବସ୍ତ କରାଯାଇଛି ଆମେ ଯଦି ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଚାହିଁବି ବିକାଶ ଯଦି ଜିଲ୍ଲା ପ୍ରଶାସନ ଏ ନେଇକି କରୋନା ନେଇକି କେତେ ସଚେତନ ଅଛି ଆପଣ ଦେଖନ୍ତୁ ବର୍ତ୍ତମାନ 9:00 ପରର ଚିତ୍ର ଦେଖନ୍ତୁ ପୁରା ଯେଉଁ କଥା କହୁଛି ଯେ ନାଇଟ୍ କର୍ଫ୍ୟୁ ଲାଗୁଛି ତ ସେଥିପାଇଁ କେବଳ ଯେଉଁମାନେ ଜରୁରୀକାଳୀନ ସେବା ଯୋଗାଉଛନ୍ତି ସେମାନଙ୍କ ଛଡ଼ା ଅନ୍ୟ କେଉଁମାନେ ଆସୁନାହାନ୍ତି ବା ଯେଉଁମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦରକାର ପଡ଼ୁଛି ସେଇମାନେ ହିଁ କେବଳ ବଜାରକୁ ବାହାରୁଛନ୍ତି ବାକି ସମସ୍ତେ ଦୋକାନ ବଜାର ବନ୍ଦ ଏବଂ ସମସ୍ତେ ଯାତାୟାତ ମଧ୍ୟ ଠପ୍ ଆମ ସହିତ ଅଛନ୍ତି ଜଣେ କାହିଁକି 9:30 ପରେ ଜଣେ ଲୋକ ମାର୍କେଟକୁ ଆସିଛନ୍ତି ତାଙ୍କ ସହିତ ଆଲୋଚନା କରିବା ପରବର୍ତ୍ତୀ ସମୟରେ ମୁଁ ସମସ୍ତ ତଥ୍ୟ ଦେବି ଯେ କି ଆମ ଜିଲ୍ଲା ପ୍ରଶାସନ କେତେ ସଜାଗ ଅଛି ଆଜ୍ଞା ଆମେ ଦେଖୁଛୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଗଲା 9:00 ଆପଣ କ'ଣ ପାଇଁ ମାର୍କେଟକୁ ବାହାରୁଛନ୍ତି ଏବଂ ଯେଉଁ କରୋନା ଯେଉଁଭଳି ଭାବେ ବୃଦ୍ଧି ପାଉଛି ଦିନକୁ ଦିନ ଆଜି 47 ପଜିଟିଭ କେସ୍ ବାହାରିଛି ବାଲେଶ୍ୱରରେ ତ ଆପଣ ବାଲେଶ୍ୱରରେ ବର୍ତ୍ତମାନ ବୁଲୁଛନ୍ତି ନାଇଟ୍ କର୍ଫ୍ୟୁରେ କ'ଣ କାମ ପାଇଁ ଆସିଥିଲେ କାହିଁକି ଆସିଥିଲେ ନାଇଁ ନାଇଁ ମୋ ୱାଇଫ୍ର ଦେହ ହଠାତ୍ ଉପରେ ବିପି ବଢ଼ିଗଲା ତା ପାଇଁ ମେଡ଼ିସିନ୍ ନେବା ପାଇଁ ଆସିଥିଲି ଏଇଟା ଅତ୍ୟାବଶ୍ୟକ ଜିନିଷ ଆଉ ମୁଁ ବି ଆସିଥିଲି ଚାଲି ଚାଲି ଆସିକି ନେଉଛି ଆଉ ଏଥିରେ ସରକାର ବି କହିଛନ୍ତି ଯେ ଆପଣ ମେଡ଼ିସିନ୍ ଷ୍ଟୋର୍ ହିଁ ଖୋଲାଯିବ ଓନ୍ଲି ମେଡ଼ିସିନ୍ ଷ୍ଟୋର୍ ଅତ୍ୟାବଶ୍ୟକ ଜିନିଷ ଯେଉଁଟା ଗ୍ୟାସ୍ ଟେଲିଫୋନ୍ ଏହି ସେବା ହିଁ ରହିପାରିବ ଆଉ ଗୋଟେ କଥା ହେଉଛି ଆପଣଙ୍କର ଯେଉଁ ସରକାରଙ୍କର ଗୋଟିଏ କଥା ଯେ ଏସ୍ଏମ୍ଏସ୍ ମାନେ ଏସ୍ଏମ୍ଏସ୍ ସୋସିଆଲ ଏସ୍ଏମ୍ଏସ୍ର ଫୁଲ୍ ଫର୍ମ ଲୋକ ଏତେ ଯାଏ ବୁଝିପାରୁନାହାନ୍ତି ମାନେ ସୋସିଆଲ ଡିଷ୍ଟାନ୍ସ ମାସ୍କ ଏଣ୍ଡ ସାନିଟାଇଜର ଆମକୁ ବଞ୍ଚିବାକୁ ହେଲେ ଏସ୍ଏମ୍ଏସ୍ର ମୂଳମନ୍ତ୍ର ଆପଣାଇବାକୁ ପଡ଼ିବ ସେଇପାଇଁ ସବୁ ସବୁ ଓଡ଼ିଶାବାସୀଙ୍କୁ ମୋ ବିନୀତ ଅନୁରୋଧ ଏସ୍ଏମ୍ଏସ୍ର ମୂଳ ମନ୍ତ୍ର ଜାଣନ୍ତୁ ଯେ କୋଭିଡ଼କୁ ଡରନ୍ତୁ ନାହିଁ କୋଭିଡ଼ ଗୋଟେ ମାରାତ୍ମକ ରୋଗ ନୁହେଁ ଏସ୍ଏମ୍ଏସ୍ରେ ହିଁ ଆପଣ ହିଁ ସଲ୍ଭ ହୋଇପାରିବ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜର କରନ୍ତୁ କରୋନାକୁ ଆମେ ମୁକ୍ତ ଆସୁଛନ୍ତି ସେ କଥା ପୋଲିସର ବର୍ତ୍ତମାନ ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ପୋଲିସ ବି 9:00 ପରେ ଯେଉଁ ନାଇଟ୍ କର୍ଫ୍ୟୁ ରହିଛି ସେଥିପାଇଁ ଯେଉଁ ପେଟ୍ରୋଲିଂକୁ କଡ଼ାକଡ଼ି ମଧ୍ୟ କରୁଛନ୍ତି ଆପଣ ଦେଖୁଛନ୍ତି ଯେଉଁ ସାଇରନ୍ ବଜେଇକି ସେମାନେ କରୁଛନ୍ତି ତା ଛଡ଼ା ଆମେ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ଯାହା ଆମକୁ ସୂଚନା ଦେଉଥିଲେ ତ ସେମାନଙ୍କର କହିବା କଥା ବର୍ତ୍ତମାନ ଆମେ କରୋନା ମୁକାବିଲାକୁ ସାମ୍ନା କରିବା ପାଇଁ ପାଖାପାଖରେ ଆମର ଦୈନିକ 1000 ଆର୍ଟିପିସିଆର୍ ଟେଷ୍ଟ କରାଯାଉଛି ଏବଂ 1400 ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ତା ସହିତ ଯେଉଁ ଅକ୍ସିଜେନ୍ର ଅଭାବ ଆମେ କହିବା ଯଦି ସାରା ବିଶ୍ୱରେ ବର୍ତ୍ତମାନ ଗୋଟେ ପ୍ରକାର ଦେଶରେ ଅକ୍ସିଜେନ୍ର ଅଭାବ ଦେଖାଯାଇଛି କିନ୍ତୁ ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା ପାଖାପାଖି 428 ଯେଉଁ ଜୁମ୍ବୋ ଟାଙ୍କି ବା ସିଲିଣ୍ଡର କଥା କହୁଛନ୍ତି ସେଇଟା ମହଜୁଦ ଅଛି ତା ସହ ଛୋଟ ଯେଉଁ ସିଲିଣ୍ଡର କଥା କହୁଛନ୍ତି 680 ମହଜୁଦ ଅଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁଥିରେ ବ୍ୟାପକ ଭାବେ ପୁରା ବନ୍ଦୋବସ୍ତ କରାଯାଇଛି ତା ସହିତ ସୀମାନ୍ତବର୍ତ୍ତୀ ଅଞ୍ଚଳ କଥା ଆମେ ଯଦି କହିବା ପଶ୍ଚିମବଙ୍ଗକୁ ଯେଉଁ ସୀମା ଲାଗିଛି ସେ ସୀମାରେ ପାଖାପାଖି ସମସ୍ତ ଯେଉଁ ତନକି ଫାଟକ ଅଛି ସେ ତନକି ଫାଟକରେ ବ୍ୟାପକ ଭାବେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 27 ଅଧିକ ଯେଉଁ ଫୋର୍ସ ଆସିଛନ୍ତି ବା ଅଫିସର ଆସିଛନ୍ତି ସେମାନଙ୍କୁ ପାଖାପାଖି 28 ଚେକ୍ପୋଷ୍ଟରେ ସେମାନଙ୍କୁ ନିୟୋଜିତ କରାଯାଇଛି କି କୌଣସି ଭାବେ ଯେଉଁମାନେ ଯେଉଁ ଗତଥର ଯେଉଁଭଳି ଭାବେ ପ୍ରଥମ ଲହରରେ ଯେଉଁଭଳି ଭାବେ ପଶ୍ଚିମବଙ୍ଗରୁ ପଳେଇ ଆସିଥିଲେ ପ୍ରବାସୀ ଏବଂ ରାଜ୍ୟବାସୀ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି ବଡ଼ ଟେନସନ୍ ହେଲେ ଯେଉଁ ପ୍ରବାସୀ ଆସୁଛନ୍ତି ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି ସେଠାରେ ସଠିକ୍ ଭାବେ ଚେକିଂ କରାଯାଉଛି କି ନାହିଁ ଇଏ ହେଲା ବଡ଼ ପ୍ରଶ୍ନ ପ୍ରକାଶ ଆମ ସହିତ ଯୋଡ଼ି ରୁହନ୍ତୁ ସୁନ୍ଦରଗଡ଼ ଯିବା ସେଠାରେ ଆମ ପ୍ରତିନିଧି ସାଗର ଆମ ସହିତ ଯୋଡ଼ିଛନ୍ତି ସାଗର ସୁନ୍ଦରଗଡ଼ କଥା କହିବା ଯଦି ସ୍ଥିତି ଅଧିକ ସାଂଘାତିକ ହେବାରେ ଲାଗିଛି କାରଣ ଆଜି ସୁନ୍ଦରଗଡ଼ରୁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି କରୋନାକୁ ନେଇକି କରୋନାରେ
ବର୍ତ୍ତମାନ ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି, ଖାସ କରି ସ୍ୱାସ୍ଥ୍ୟ ସେବା ଯୋଗାଇବାରେ କିଭଳି ଭାବେ ପ୍ରଶାସନ ପ୍ରସ୍ତୁତ ରହିଛି? ସାଗର, ଦେଖନ୍ତୁ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ପ୍ରତିଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ଆର୍ଟିପିସିଆର୍ ଟେଷ୍ଟ ମାଧ୍ୟମରେ ହେଉ କି ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ହେଉ ସେମାନଙ୍କର ପରୀକ୍ଷା କରାଯାଉଛି, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି, ଯାହାଦ୍ୱାରା କି ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି କରୋନା ସଂଖ୍ୟା ହୁ ହୋଇ ବଢ଼ୁଛି। କିନ୍ତୁ ଆଜିର ଯେଉଁ ଦୁଃଖଦ ଘଟଣା ଯାହା ସାମ୍ନାକୁ ଆସିଛି ଯେ ସୁନ୍ଦରଗଡ଼ କୋଭିଡ୍ ହସ୍ପିଟାଲରେ ଜଣେ ରୋଗୀ 24 ତାରିଖରୁ ତାଙ୍କର ମୃତ୍ୟୁ ଘଟିସାରିଥିଲା କୋଭିଡ୍ରେ ଏବଂ ଆଜି ତାଙ୍କର ପରିବାର ବର୍ଗ ଜାଣିବାକୁ ପାଇଥିଲେ ଯେ ତାଙ୍କର ମୃତ୍ୟୁ ଘଟିଛି। ସେ ଏବେ ପ୍ରତିଦିନ ଆସୁଥିଲେ, ସେ ରୋଗୀଙ୍କୁ ଦେଖା କରିବା ପାଇଁ ଆସୁଥିଲେ, ଯଦିଓ ଦେଖା କରିପାରୁନଥିଲେ ତାଙ୍କୁ ପ୍ରତିଦିନ ଖାଦ୍ୟ ପହଞ୍ଚାଉଥିଲେ, ସିକ୍ୟୁରିଟି ଗାର୍ଡକୁ କହୁଥିଲେ ଯେ ନେଇକି ଖାଦ୍ୟ ପହଞ୍ଚାଇ ଦିଅ, କିନ୍ତୁ ପ୍ରତିଦିନ ଖାଦ୍ୟ ମଧ୍ୟ ଗ୍ରହଣ କରାଯାଉଥିଲା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ, କିନ୍ତୁ ସେମାନେ ଆଜି ଜାଣିବାକୁ ପାଇଥିଲେ ତାଙ୍କର ମୃତ୍ୟୁ ଘଟିଯାଇଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ଜଣାଯାଇ ନଥିଲା। ଏଇ ଯେଉଁ ଦୁଃଖଦ ଘଟଣା ଯେଉଁ ସାମ୍ନାକୁ ଆସିଛି ଏହା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ କିଭଳି ଭାବରେ ହସ୍ପିଟାଲର ମନ ରୋକିବା ପାଇଁ କି ପଦକ୍ଷେପ ନିଆଯାଉଛି? ସରକାର କହୁଛନ୍ତି ଆୱାରନେସ୍ କରାଯାଉଛି, କ୍ୟାମ୍ପେନ୍ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗରୁ 6-5 କଥା ଆସୁଥିଲା, ଏବେ 2 ଅଙ୍କ ବି ଛୁଇଁଲାଣି, 12 ଯାଏଁ ଗଲାଣି କଥା। ସାଗର, ଗୋଟେ କଥା, ଏଠି ଜଣେ ରୋଗୀଙ୍କ ମୃତ୍ୟୁ ଘଟିବା ପରେ ନିହାତି ଭାବେ ଅଞ୍ଚଳରେ ଭୟ ଖେଳି ଯାଇଥିବ, ଏ ଭୟକୁ ରୋକିବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି? ଟିପିସି କୋଭିଡ୍ କେୟାର ସେଣ୍ଟର ଯେଉଁ ରହିଛି ଏଠାରେ ଯେଉଁ କୁପରିଚାଳନର ଉଦାହରଣ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଛି। ପୂର୍ବରୁ ଜଣେ ବାପା ନିଜ ପୁଅକୁ ଧରିକି ଆମ୍ବୁଲାନ୍ସ ପାଇଁ ଅପେକ୍ଷା କରୁଥିଲେ, ହସ୍ପିଟାଲ ବାହାରେ କଇଁ କଇଁ ହୋଇ କାନ୍ଦି ପକାଉଥିଲେ। ଅନ୍ୟପଟେ ତାର କିଛି ଦିନ 2-3 ଦିନ ପରେ ହିଁ ଅନ୍ୟ ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠାରେ କି କୋଭିଡ୍ ହସ୍ପିଟାଲରେ ଆତ୍ମୀୟ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜଗି ରହିଥିଲେ ମୃତକଙ୍କ ଶବ ପାଇବା ପାଇଁ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କୁପରିଚାଳନାର ଏକ ଉଦାହରଣ ଦେଖିବାକୁ ମିଳୁଛି, ଗୋଟିଏ ପରେ ଗୋଟିଏ ଉଦାହରଣ ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ରେ ପାଣ୍ଠିର ଅଭାବ ନାହିଁ, ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ରହୁଛି, ତାକୁ ଖର୍ଚ୍ଚ ମଧ୍ୟ କରାଯାଉଛି, କିନ୍ତୁ କୋଭିଡ୍ ମ୍ୟାନେଜମେଣ୍ଟରେ କେଉଁଠାରେ ଯେଉଁ ଲାକୁନା ରହିଯାଉଛି ତାକୁ ଖବର କେବେ ଆସିବାର ନଥିଲା। ଠିକ୍ ଭାବେ ଯଦି ଟ୍ରିଟମେଣ୍ଟ ହୁଅନ୍ତା ହୁଏତ ବଞ୍ଚିଯାଇପାରିଥାନ୍ତେ ତାଙ୍କର ଯାହା ପରିବାର ଲୋକଙ୍କ କହିବା କଥା। ସାଗର, ଆମ ସହିତ ଯୋଡ଼ି ହୁଅନ୍ତୁ, ସମ୍ବଲପୁର ଯିବା, ସେଠାରେ ଆମ ପ୍ରତିନିଧି ମଳୟ ଅଛନ୍ତି। ମଳୟ, ସମ୍ବଲପୁର କଥା କହିବା, ରେଡ୍ ଜୋନ୍ରେ ବର୍ତ୍ତମାନ ଅଛି ସମ୍ବଲପୁର, କିଭଳି ପ୍ରଶାସନ ପ୍ରସ୍ତୁତି ରହିଛି କରୋନା ମୁକାବିଲା ନେଇ? ନିଶ୍ଚିତ ପକ୍ଷେ ବିକାଶ, ଦେଖନ୍ତୁ ଆଜି ମଧ୍ୟ ସମ୍ବଲପୁରରେ 323 ଜଣଙ୍କ କରୋନା ସଂକ୍ରମିତ ଥିବା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆମେ ଆଜି ମଧ୍ୟ ଆପଣଙ୍କୁ ଦେଖିଥିଲୁ ଚିତ୍ର, ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପୁଣି କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି, କାହିଁକିନା ହୀରାକୁଦ ଓ ଜୁଜୁମରା ଅଞ୍ଚଳ 2 ସ୍ଥାନରେ ବଫର ଓ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କାହିଁକିନା ସେ ଅଞ୍ଚଳରେ ମଧ୍ୟ ଅଧିକ ମାତ୍ରାରେ କରୋନା ପଜିଟିଭ୍ ଥିବା ଚିହ୍ନଟ ହେବା ପରେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ବର୍ତ୍ତମାନ ସମୟରେ ଘୋଷଣା କରିଛି, କାହିଁକିନା ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଆପଣ ଜାଣିଥିବେ ପୂର୍ବରୁ ଯେ 300-200 ଭିତରେ ସମ୍ବଲପୁରର ପଜିଟିଭ୍ ସଂଖ୍ୟା ଆସୁଥିଲା, କିନ୍ତୁ ଏବେ ଦେଖୁଛୁ 2 ଦିନ ହେଉଛି ଯେ 300+ ପାଖାପାଖି ଉର୍ଦ୍ଧ୍ୱ କେସ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତ ନିଶ୍ଚିତ ପକ୍ଷେ ଦେଖିବା ଯେ କରୋନା ସଂକ୍ରମଣ ସଂଖ୍ୟା ସମ୍ବଲପୁର ଜିଲ୍ଲାରେ ବଢ଼ୁଛି, ତ ଏହାକୁ ଦୃଷ୍ଟିକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଅଧିକ ତତ୍ପର ରହୁଛି। ଅନ୍ୟପଟେ ଦେଖିବା ଆଜିଠୁ ମଧ୍ୟ ସମ୍ବଲପୁରରେ ଯେଉଁ ଦୋକାନ ବଜାର ଖୋଲିବା, ସମ୍ବଲପୁର ସହରରେ ଦୋକାନ ବଜାର ଖୋଲିବାର ସମୟ ପରିବର୍ତ୍ତନ ହୋଇଛି। ଆପଣ ଜାଣିଥିବେ ପୂର୍ବରୁ ଯେଉଁଗୁଡ଼ା ଏବେ ସକାଳୁ ଦୋକାନ ଖୋଲୁଥିଲା, ସନ୍ଧ୍ୟା 6 ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିଲା, ତ ସେ ଦିନ ତମାମ ପାଖାପାଖି 11-12 ଘଣ୍ଟା ଦୋକାନ ବଜାର ଖୋଲା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଗତକାଲି ନିଷ୍ପତ୍ତି ହେଲା, ଗତକାଲି ବୈଠକ କରାଗଲା ସମ୍ବଲପୁର ବଣିକ ସଂଘ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ, ଯେ ଆଜି ସୋମବାରଠୁ ଦେଖୁଛୁ ଆମେ ସକାଳ 7 ଦିନ 2 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ତା ପରବର୍ତ୍ତୀ ସମୟରେ ଦୋକାନ ବଜାର ବନ୍ଦ ରହୁଛି, କାହିଁକିନା ବର୍ତ୍ତମାନ ସମୟରେ ଯେତେବେଳେ ଦୋକାନ ବଜାର ଖୋଲା ରହୁଛି ସହର ଭିତରେ ଅଧିକ ଲୋକଙ୍କ ଗହଳି ଚହଳି ଭିଡ଼ ହେଉଛି, ତ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ନିଜେ ବଣିକ ସଂଘ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲା, ଦୋକାନ ବଜାରକୁ ମଧ୍ୟାହ୍ନ 2 ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଆଜି ମଧ୍ୟ ଆମେ ଦେଖିଥିଲୁ ଦିନ 2 ଦୋକାନ ବଜାର ବନ୍ଦ ହେଉଥିଲା, ତ ନିଶ୍ଚିତ ଭାବେ ଯେତେବେଳେ ଦୋକାନ ବଜାର ବନ୍ଦ ହେଉଛି ତ ଲୋକଙ୍କ ଗହଳି ଚହଳି, ଲୋକଙ୍କ ଯିବା ଆସିବା କମୁଛି,
ଅନ୍ୟ କଥା ସନ୍ଧ୍ୟା 6ରୁ ଯେତେବେଳେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି, ଏ ନାଇଟ୍ କର୍ଫ୍ୟୁ ସମୟରେ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ଛକମାନଙ୍କରେ କଡ଼ାକଡ଼ି ଚେକିଂ ହେଉଛି। ବର୍ତ୍ତମାନ ମଧ୍ୟ ଯେତିକି ରାତି 9ଟାରୁ ଉର୍ଦ୍ଧ ହେଲାଣି, ଆମେ ପ୍ରମୁଖ ସହରର ଗୋଟେ ଛକରେ ଅଛୁ, ଦେଖୁଥିବେ ଯେ ଲୋକଙ୍କ ଯେଉଁ ଅତ୍ୟାବଶ୍ୟକ ଲୋକ ସେଭଳି ଲୋକ ଯିବା ଆସିବା କରୁଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଅଧିକ ତତ୍ପରତା ହେଉଛି, ବିଭିନ୍ନ ଛକମାନଙ୍କରେ ବର୍ତ୍ତମାନ ସମୟରେ ପଇତରା ଦେଉଛି, ଲୋକଙ୍କୁ ଯାଞ୍ଚ ମଧ୍ୟ କରୁଥିବା ଚିତ୍ର ମଧ୍ୟ ଜଣାପଡ଼ୁଛି। ଆପଣ ଦେଖୁଥିବେ ଆମେ ଯେଉଁ ଛକରେ ଅଛୁ ବର୍ତ୍ତମାନ ସମୟରେ, କିଛି କମ୍ ମାତ୍ରାରେ ପୋଲିସ ସେଥିରେ ମଧ୍ୟ ଲୋକେ ଯେଉଁମାନେ ଅମାନ୍ୟ ଲୋକ ସେଭଳି ଲୋକଙ୍କୁ ମଧ୍ୟ ପୋଲିସ ଫାଇନ୍ କାଟୁଛି। ଯେଉଁମାନେ ଲୋକେ ବିନା କାରଣରେ ଘରୁ ବାହାରିଛନ୍ତି ସେଭଳି ଲୋକଙ୍କୁ ମଧ୍ୟ ଲୋକେ ପୋଲିସ ତାଙ୍କୁ ସଚେତନ କରୁଛି। ତ ନିଶ୍ଚିତ ପକ୍ଷେ ଦେଖିବା ସମ୍ବଲପୁର ଜିଲ୍ଲା ପ୍ରଶାସନ କୋଭିଡ଼କୁ ନେଇକି ଅଧିକ ତତ୍ପର ରହୁଛି। ଅନ୍ୟ କଥା ଯଦି କହିବା ସ୍ୱାସ୍ଥ୍ୟ କଥା ଯଦି କହିବା, ସମ୍ବଲପୁର ଯେଉଁ ଥିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବର୍ତ୍ତମାନ ସମୟରେ ସେଠି ମଧ୍ୟ କୋଭିଡ଼ କେନ୍ଦ୍ର କାର୍ଯ୍ୟକ୍ଷମ କରାଗଲାଣି। କାହିଁକିନା ଯେତେବେଳେ ସମ୍ବଲପୁର ଜିଲ୍ଲାରେ ପାଖାପାଖି 300ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି ପ୍ରତ୍ୟେକ ଦିନ, ତ ୟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ କୋଭିଡ଼ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଯାଇଛି। ଅନ୍ୟ କଥା ଯଦି ଦେଖିବା ଯେଉଁ ବୁର୍ଲାରେ ରହିଛି କୋଭିଡ଼ କେୟାର ସେଣ୍ଟର, କୋଭିଡ଼ ହସ୍ପିଟାଲ ରହିଛି, ସେଠି ମଧ୍ୟ ସମ୍ମୁଖୀନ ହେଉଛି। କାହିଁକିନା ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖିଥିଲୁ ଆପଣଙ୍କୁ, ଯେତେବେଳେ ବେଡ୍ ଖାଲି ନାହିଁ, ରୋଗୀ ଆସୁଛନ୍ତି, ରୋଗୀ ବେଡ୍ ପାଉନାହାନ୍ତି, ରୋଗୀ ବାହାରେ ରହୁଛନ୍ତି, ଅନେକ ଲୋକ ଏଭଳି କି ଚିକିତ୍ସା ଅଭାବ ଯୋଗୁଁ ରୋଗୀଙ୍କ ମୃତ୍ୟୁ ମଧ୍ୟ ହେଉଛି। ତ ନିଶ୍ଚିତ ପକ୍ଷେ ଦେଖିବା ଯେ ଜିଲ୍ଲା ପ୍ରଶାସନ ୟାକୁ ନେଇକି ମଧ୍ୟ ଅଧିକ ତତ୍ପରତା ହେବା କଥା। କାହିଁକିନା ଆପଣ ଦେଖନ୍ତୁ, ଇଏ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ୁଛି, ଓ ପଶ୍ଚିମ ଓଡ଼ିଶାରେ ପୁରାପୁରି ପଶ୍ଚିମ ଓଡ଼ିଶାବାସୀ ମଧ୍ୟ ବୁର୍ଲାକୁ ନିର୍ଭର କରିଥାନ୍ତି, ତ ନିଶ୍ଚିତ ପକ୍ଷେ ଦେଖିବା ସରକାର ମଧ୍ୟ ପଶ୍ଚିମ ଓଡ଼ିଶାରେ ଯେଉଁ ରହିଛି ପ୍ରାଣ କେନ୍ଦ୍ର ବୁର୍ଲାରେ ଯେଉଁ ରହିଛି କୋଭିଡ଼ ହସ୍ପିଟାଲ, ସେ କୋଭିଡ଼ ହସ୍ପିଟାଲରେ ମଧ୍ୟ ବେଡ୍ ସଂଖ୍ୟା ବୃଦ୍ଧି କରିବା କଥା। ଅନ୍ୟପଟେ ଯେତେବେଳେ ଜିଲ୍ଲା ସ୍ତରରେ ଯେଉଁ କୋଭିଡ଼ ହସ୍ପିଟାଲ ରହିଛି, କୋଭିଡ଼ ହସ୍ପିଟାଲ ଯେତେବେଳେ ବେଡ୍ ସଂଖ୍ୟା କୋଭିଡ଼ ସହିତ କାର୍ଯ୍ୟକ୍ରମ କରାଯାଇଛି, ତ ନିଶ୍ଚିତ ପକ୍ଷେ ଆମେ ଆଶା କରିବା ମଧ୍ୟ ଯେ ବୁର୍ଲାକୁ ରୋଗୀକୁ ନିଆ ନଯିବ, କେବଳ ଜିଲ୍ଲା ସଦର ହସ୍ପିଟାଲ ବା କୋଭିଡ଼ ହସ୍ପିଟାଲରେ ଚିକିତ୍ସା କରାଯିବ। ତ ନିଶ୍ଚିତ ପକ୍ଷେ ଆମେ ଆଶା କରିବା ସରକାର ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ତତ୍ପରତା ହେବା କଥା, କାହିଁକିନା ବର୍ତ୍ତମାନ ସମୟରେ ଦେଖୁଥିବେ ରାଜ୍ୟରେ କିଭଳି ଭାବେ କରୋନା ସଂକ୍ରମଣ ସଂଖ୍ୟା ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି, ତ ନିଶ୍ଚିତ ପକ୍ଷେ ସରକାର ଅଧିକ ଗୁରୁତ୍ୱ ଦେବା କଥା। କାହିଁକିନା ଏବେ ପିକ୍ ପୁରାପୁରି ଅଧିକ ହାଇଏଷ୍ଟ ଯଦି କହିବା, ତ ବର୍ତ୍ତମାନ ସମୟରେ ସଂକ୍ରମଣ ଆସୁଥିବା ତଥ୍ୟ ମଧ୍ୟ ଆସୁଛି, ତ ନିଶ୍ଚିତ ପକ୍ଷେ ଦେଖିବା ଯେ ପ୍ରଶାସନ ବା ସରକାର ମଧ୍ୟ ତତ୍ପରତା ହେବା କଥା। କାହିଁକିନା ଏବେ ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଦେଖୁଥିବେ ସଂକ୍ରମଣ ବଢ଼ୁଛି, ଅନ୍ୟପଟେ ଆମେ ଦେଖୁଛୁ ଯେ ଲୋକେ ତ ଗୋଟେ ପ୍ରକାର ବର୍ତ୍ତମାନ ଦ୍ୱିତୀୟ ଲହରୀ ଅଧିକ ସଚେତନ ହେଉଛନ୍ତି, ଅନ୍ୟ ଦେଖୁଥିବେ ଆପଣ ଯେ ବର୍ତ୍ତମାନ ସମୟରେ ଯେଉଁ ଯାହା ସ୍ଥିତି, ଯେ ଅନେକ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଉଛି, ଯେଉଁମାନେ ଚିକିତ୍ସା ଅଭାବରୁ ଏମିତିକି ଅକ୍ସିଜେନ୍ ପାଉନାହାନ୍ତି, ଇଏ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନା କରିଛି। ତ ନିଶ୍ଚିତ ପକ୍ଷେ ସରକାର ଇଏ ବର୍ତ୍ତମାନ ସମୟରେ ଅଧିକ ତତ୍ପରତା ହେବା କଥା, କାହିଁକିନା ବିଶେଷଜ୍ଞମାନେ ମଧ୍ୟ ମତ ରଖୁଛନ୍ତି ଯେ ପହିଲାକୁ ଗୋଟେ ପ୍ରକାର ସିଚୁଏସନ୍ ମଧ୍ୟ ଅଧିକ ଗୁରୁତ୍ୱ ଅଧିକ ସାଂଘାତିକ ହୋଇପାରେ, ତ ନିଶ୍ଚିତ ପକ୍ଷେ ଆଗକୁ ଯେତେବେଳେ ମ୍ୟା ପହିଲା ଆସୁଛି, ତ ନିଶ୍ଚିତ ପକ୍ଷେ ସରକାର ମଧ୍ୟ ଅଧିକ ତତ୍ପରତା ହେବା କଥା, କିଭଳି ସ୍ୱାସ୍ଥ୍ୟ ସେବା ଠିକ୍ ଭାବେ ଯୋଗାଇ ପାରିବେ, କିଭଳି ରୋଗୀଙ୍କୁ ବେଡ୍ ମିଳିପାରିବ, କିଭଳି ପ୍ରତ୍ୟେକ ହସ୍ପିଟାଲମାନଙ୍କରେ ଠିକ୍ ଭାବେ ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବ, ୟାକୁ ନେଇକି ମଧ୍ୟ ସରକାର ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେବା କଥା। ଆପଣ ଦେଖୁଥିବେ ରାତି ସମୟ ହେଇଛି, ନାଇଟ୍ କର୍ଫ୍ୟୁ ହେଉଛି, କେବଳ ଅତ୍ୟାବଶ୍ୟକ ଲୋକଙ୍କ ଯିବା ଆସିବା ଚାଲୁଛି, ଅନ୍ୟ ପକ୍ଷରେ ପୁରା ସହର ଖାଁ ଖାଁ ଲାଗୁଛି, ରାସ୍ତାଘାଟ ବନ୍ଦ ପଡ଼ିଛି। କାହିଁକିନା ନାଇଟ୍ କର୍ଫ୍ୟୁ ଯେତେବେଳେ ଜାରି ହେଉଛି, ପୋଲିସ ପ୍ରତ୍ୟେକ ଛକମାନଙ୍କରେ ପଇଁତରା ଦେଉଛି, ଲୋକଙ୍କୁ ଯାଞ୍ଚ କରୁଛି, ଯାହାର ଆଇଡି ପ୍ରୁଫ୍ ବା କୌଣସି ପ୍ରକାର କାର୍ଯ୍ୟ ଥିଲେ ସେମାନେ ଲୋକଙ୍କୁ ପୋଲିସ କେବଳ ଯିବା ଆସିବା କରୁଛି, କିନ୍ତୁ ଅନ୍ୟ ଲୋକଙ୍କୁ ଫାଇନ୍ କାଟୁଛି, ଲୋକଙ୍କୁ ସଚେତନ କରୁଛି। ତ ନିଶ୍ଚିତ ପକ୍ଷେ ଦେଖିବା ଯେ ଆଉ ଦିନକ ପରେ ମଧ୍ୟ ୱିକେଣ୍ଡ ସଟ୍ଡାଉନ୍ ହେବ, ଆସନ୍ତାକାଲି ଶୁକ୍ରବାର ବା କେଇ ଘଣ୍ଟା ଦୋକାନ ବଜାର ସହର ବାସିନ୍ଦା ଚଳପ୍ରଚଳ ହେବ, ତା ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ୱିକେଣ୍ଡ ସଟ୍ଡାଉନ୍ ଶନିବାର ରହିବା, ଦୁଇ ଦିନ ପାଖାପାଖି ଧରିକି ସଟ୍ଡାଉନ୍ ହେବ। ଏ ସମୟରେ ମଧ୍ୟ ଲୋକଙ୍କୁ ପୋଲିସ ତାଗିଦ କରିଥାଏ, ପୋଲିସ ମଧ୍ୟ ସେ ସମୟରେ ୱିକେଣ୍ଡ ସଟ୍ଡାଉନ୍ ଦୁଇ ଦିନ ଧରିକି ପୋଲିସ ମଧ୍ୟ ବିଭିନ୍ନ ଛକମାନଙ୍କରେ ପୁରାପୁରି କଡ଼ାକଡ଼ି ଯାଞ୍ଚ କରିଥାଏ। ତ ନିଶ୍ଚିତ ପକ୍ଷେ ଦେଖିବା ଯେତେବେଳେ କରୋନା ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ସମୟରେ ବଢ଼ୁଛି, ତ ଏହି ସମୟରେ ସରକାର ମଧ୍ୟ ଅଧିକ ତତ୍ପରତା ହେବା କଥା, ଲୋକ କିଭଳି ଓଡ଼ିଶାରେ କରୋନା ସଂଖ୍ୟା କମିବ ତାକୁ ନେଇକି ମଧ୍ୟ ସରକାର ଅଧିକ ଗୁରୁତ୍ୱ ଦିଆଯିବା କଥା ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ବିକାଶ ନିହାତି ଭାବରେ ଅବଶ୍ୟ ଯୋଡ଼ି ରୁହନ୍ତୁ, ମଳୟ ମୁଁ ନିଶ୍ଚୟ ଫେରିବି ଆପଣଙ୍କ ପାଖକୁ ପଶ୍ଚିମ ଓଡ଼ିଶାର ସ୍ଥିତି ନେଇକି ଆମେ ଅଧିକ ଅପଡେଟ୍ ଦେବା। ଦର୍ଶକ ବନ୍ଧୁକୁ ପ୍ରକାଶ ଅଛନ୍ତି ବାଲେଶ୍ୱରରୁ। ପ୍ରକାଶ, ଆମେ ଯଦି ଦେଖିବା ଯେ ଅମାନିଆଙ୍କ ପାଇଁ ଅଧିକ ଚିନ୍ତା ବଢ଼ୁଛି, ଆଉ ଆଜି ଯାହା DGP ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଯେ ଯେଉଁଭଳି ଭାବେ ଏପ୍ରିଲ ମାସରେ ଅମାନିଆମାନେ ଯେଉଁଭଳି ଭାବେ ଉଲ୍ଲଂଘନ କରିଛନ୍ତି କୋଭିଡ଼ ନିୟମକୁ, ପାଖାପାଖି 418 ଜଣଙ୍କୁ ଗିରଫ କରାଯାଇଛି ପ୍ରକାଶ, ଏବଂ 1300ରୁ ଅଧିକ ମାମଲା ରୁଜୁ କରାଯାଇଛି। ତେବେ ବାଲେଶ୍ୱର କଥା କହିବା, ବାଲେଶ୍ୱରବାସୀ କେମିତି କର୍ଫ୍ୟୁକୁ, ନାଇଟ୍ କର୍ଫ୍ୟୁକୁ କିମ୍ବା କୋଭିଡ଼ କଟକଣାକୁ କେମିତି ମାନୁଛନ୍ତି ପ୍ରକାଶ? ଦେଖନ୍ତୁ ବିକାଶ, ଗତ
ତିନି ଦିନ ତଳେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏ ନେଇ ଏକ ସମୀକ୍ଷା ବୈଠକ କରିଥିଲେ କି ଆମେ ଯେଉଁ ଦ୍ୱିତୀୟ ଷ୍ଟ୍ରେନ୍ ଆସିଛି ଟ୍ରିପୁଲ୍ ମ୍ୟୁଟାଣ୍ଟ ଭାଇରାଲ୍ ଯେଉଁ ଆସିଛି ପଶ୍ଚିମବଙ୍ଗରୁ ତାକୁ ଆମେ କୋହଳରେ ମୁକାବିଲା କରିପାରିବା, କାହିଁକି ନା ପୂର୍ବଥର ପ୍ରଥମ ଲହରରେ ପଶ୍ଚିମବଙ୍ଗର ଯେଉଁ ଅମାନିଆମାନେ ପଳେଇ ଆସୁଥିଲେ ବା ଲୁଚି ଛୁପି ଆସୁଥିଲେ ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଥିଲା। ତ ଏହାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଯେ କି କେଉଁଭଳି ଭାବେ ଯେଉଁମାନେ ଅମାନ୍ୟ ଅଛନ୍ତି ଅବା ଯେଉଁମାନେ ପଶ୍ଚିମବଙ୍ଗରୁ ଲୁଚି ଛପି ପଳେଇ ଆସିବେ ଯେଉଁ ପାଖାପାଖି ଦିଗା ମାନେ ଭୋଗରାଇରୁ ବାରିପଦା ପର୍ଯ୍ୟନ୍ତ ଯେଉଁ ପାଖାପାଖି ଲବେଟି ଗଳାବାଟ କଥା କୁହାଯାଉଛି ସେ ଗଳାବାଟ ଦେଇକି ସେମାନେ ପଳେଇ ଆସୁଥିଲେ, ତ ସେମାନଙ୍କ ଉପରେ କେମିତି ନଜର ରଖାଯିବ ସେଥିଲାଗି ବାଲେଶ୍ୱର ଏମ୍ପି ବା କେନ୍ଦ୍ରମନ୍ତ୍ରୀଙ୍କ ସହିତ ଜିଲ୍ଲା ପ୍ରଶାସନ ସମସ୍ତେ ଆଲୋଚନା କରିଥିଲେ ଏବଂ କେଉଁଭଳି ଭାବେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇପାରିବ ସେମାନଙ୍କୁ ରୋକାଯାଇପାରିବ ସେଥିପ୍ରତି କଠୋରରୁ କଠୋର ମାନେ ପନ୍ଥା ଆପଣେଇବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ମଧ୍ୟ ଆପଣ ଦେଖୁଥିବେ ଦିନରେ ପ୍ରତ୍ୟେକ ଛକ ଛକ ମାନଙ୍କରେ ଯେଉଁମାନେ ଅମାନିଆ ବୁଲୁଛନ୍ତି ମାସ୍କ ପିନ୍ଧୁନାହାନ୍ତି ଅଯଥାରେ ବଜାରକୁ ଆସୁଛନ୍ତି ଭିଡ଼ ଜମାଉଛନ୍ତି ଯେଉଁ ଦୋକାନୀମାନେ ମାନୁନାହାନ୍ତି ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରିବା, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ଉପରେ ମୋଟା ଅଙ୍କ ଜରିମାନା ଆଦାୟ କରିବା ଏସବୁ କାର୍ଯ୍ୟ କରାଯାଉଛି। ତା ସହ ଆମେ ଯଦି କହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପୁରା ବର୍ତ୍ତମାନ ଆକ୍ଟିଭ୍ ଅଛି ଯେ କି ଆମେ କେଉଁଭଳି ଭାବେ କହି ଯେଉଁ ଦ୍ୱିତୀୟ ଲହରକୁ ଆମେ ରୋକିବା। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜିଲ୍ଲା ପ୍ରଶାସନ ପାଖରେ ଯେଉଁ ଡାକ୍ତରଙ୍କର ଅଭାବ, ପାରାମେଡ଼ିକାଲ ଷ୍ଟାଫ୍ଙ୍କର ଅଭାବ, କିନ୍ତୁ ଅକ୍ସିଜେନ୍ ଠାରୁ ଆରମ୍ଭ କରି ଆର୍ଟିପିସିଆର୍ ଆଣ୍ଟିଜେନ୍ ଟେଷ୍ଟ ସେଗୁଡ଼ା ଠିକ୍ ହେଉଛି, କିନ୍ତୁ ଏ ନେଇକି ଗୁରୁତ୍ୱାରୋପ କରିଥିଲେ ଯେ କେନ୍ଦ୍ରମନ୍ତ୍ରୀ ଏବଂ ନିଜେ ଖୁଦ୍ ଜିଲ୍ଲାପାଳ ମଧ୍ୟ। ତ କହିବା କଥା ଯେ କି ଡାକ୍ତର ପାଖାପାଖି 300 ଡାକ୍ତର ଆବଶ୍ୟକ ଥିଲାବେଳେ ବର୍ତ୍ତମାନ ପାଖାପାଖି 80 ଡାକ୍ତର ପଦବୀ ଖାଲି ରହିଛି, ଯେଉଁଟାକି ଯଦି ଆଗକୁ ପରିସ୍ଥିତି ଭୟାବହ ହୁଏ କରୋନାର ତ ସେମାନେ କେଉଁମାନେ ଏମ୍ ସ୍ୱାସ୍ଥ୍ୟ ସେବା ଯୋଗାଇବେ, ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଜନକ ବିଷୟ। ଏହାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ରାଜ୍ୟ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କେଉଁଭଳି ଭାବେ ତୁରନ୍ତ ଯଥାସମ୍ଭବ ଯେତେ ଶୀଘ୍ର ଯେଉଁ ଡାକ୍ତରମାନେ ଆସିକି ଚାହୁଁଛନ୍ତି ଏଠାରେ ସେବା ଯୋଗାଇବା ପାଇଁ ସେମାନଙ୍କୁ କେମିତି ଅଣାଯାଇପାରିବ, ସେମାନଙ୍କ ଟର୍ମ ଏବଂ କଣ୍ଡିସନ ଯେଉଁ ଅଛି ନର୍ମ ତାହା କେମିତି କମାଯାଇପାରିବ ଏବଂ ଯେଉଁ ଅଭାବ ଅଛି ସେ ଅଭାବକୁ କୋହଳା ଦୂର କରାଯାଇପାରିବ ସେଥିପ୍ରତି ଗୁରୁତ୍ୱାରୋପ କରିଥିଲେ। ତା ସହିତ ବିକାଶ ଟିକେ ପୂର୍ବରୁ ମୁଁ ଦେଖାଉଥିଲି ଯେ କି ଯେଉଁ ନାଇଟ୍ କର୍ଫ୍ୟୁ 9ଟାରୁ ଆରମ୍ଭ ହେବା ପରେ ଜିଲ୍ଲା ପୋଲିସ ପ୍ରଶାସନର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯେ କି କୌଣସି ଲୋକ ଯଦି ଅଯଥାରେ ରାତି 9ଟା ପରେ ବୁଲୁଛି ବା କୌଣସି ଜାଗାକୁ ଯିବା ଆସିବା କରୁଛି ଏବଂ ଆଡ଼ା ଖଟି ଜମାଉଛନ୍ତି ତ ତାଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ, ଘନାଘନ ପେଟ୍ରୋଲିଂକୁ ଜୋରଦାର କରିଛନ୍ତି ଏବଂ ଯେଉଁମାନେ ଅମାନିଆ ହେଉଛନ୍ତି ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କିଭଳି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଥିଲାଗି ପାଖାପାଖି ଆମେ ଯଦି ଦେଖିବା ଆଜି ପାଖାପାଖି 7-8 ଜାଗାରେ ଏଭଳିଆ ଚେକ୍ପୋଷ୍ଟ ବନାଯାଇ ସେମାନଙ୍କୁ ତନଖି କରାଯାଇଥିଲା, ପରୀକ୍ଷା କରାଯାଇଥିଲା ଏବଂ ସେମାନଙ୍କ ଉପରେ ନଜର ରଖାଯାଇଥିଲା। ପାଖାପାଖି ଯଦି ଆମେ କହିବା 90-95% ଲୋକ ଯେଉଁ ମାସ୍କ ପିନ୍ଧିଥିଲେ, ସାମାଜିକ ଦୂରତା ବଜାୟ ରଖିଥିଲେ ଏବଂ କିଛି ଲୋକ ଯେଉଁମାନେ ଆସିଥିଲେ ଅମାନ୍ୟ ମାନୁନଥିଲେ ସେମାନଙ୍କୁ 500 ଆରମ୍ଭ କରି 1,000 ପର୍ଯ୍ୟନ୍ତ ଜରିମାନା କରାଯାଇଥିଲା। ତ ଏଇଠି କେଉଁଠି ନା କେଉଁଠି ଆମେ ଦେଖିପାରିବା ଗତଥର ଯେଉଁଭଳି ଭାବେ ପଶ୍ଚିମବଙ୍ଗ ଫେରନ୍ତାମାନେ ସେମାନେ ବିଭିନ୍ନ ଜିଲ୍ଲାର ଲୋକମାନଙ୍କୁ ହଇରାଣ ହରକତରେ ପକାଇଥିଲେ, ଲୋକଙ୍କ ଜୀବନ ସହ ଖେଳ ଖେଳିଥିଲେ, ତ ସେମାନଙ୍କ ଉପରେ ଗୋଟେ ପ୍ରକାର ପୋଲିସ ପ୍ରଶାସନ ସେମାନଙ୍କୁ ନଜର ରଖିଛି ଏବଂ ମୁଁ ଯେଉଁ କଥା କହିଲି କିଛି ଦିନ ପୂର୍ବରୁ ପୋଲିସ DGP ଏବଂ IG ଯେଉଁ ମାନେ ଆଇନ ଶୃଙ୍ଖଳା ADG ଯେ ଯଶୋବନ୍ତ ଜେଠୁ ଆସିଥିଲେ ସେ ମଧ୍ୟ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଥିଲେ ଯେ କି ମୟୂରଭଞ୍ଜ ଏବଂ ବାଲେଶ୍ୱର ଯେଉଁ ପଡ଼ୋଶୀ ଜିଲ୍ଲା 2 ଅଛନ୍ତି ସେମାନେ କେଉଁଭଳି ଭାବେ ଯେଉଁ ଲବେଟି ଗଳା ବାଟ ଅଛି ସେ ଗଳା ବାଟ ଉପରେ ଆମେ କେମିତି ନଜର ରଖିବା ଯେଭଳି କୌଣସି ଭାଗେ ବାଟେ ସେମାନେ ନ ଆସିପାରନ୍ତି। ତ ଆମେ ଯଦି କହିବା ଯେଉଁ ରାଜନଗର ଏବଂ ଜଳେଶ୍ୱର ବାଟ ଦେଇକି ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖିବା, ଆଜି ବି ସେମାନେ ଆସୁଛନ୍ତି। ଏ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ଏ 2 ବାଟକୁ ମଧ୍ୟ କଡ଼ାକଡ଼ି ଭାବେ ନେଇଛି ଏବଂ ସେଥିରେ କଡ଼ା ନଜର ରଖିଛି। ଯଦି ଆମେ କହିପାରିବା ମୋଟାମୋଟି ଭାବେ ବିକାଶ ବର୍ତ୍ତମାନ ପଶ୍ଚିମବଙ୍ଗରୁ କେହି ବି ଜଣେ ଲୋକ ବାଲେଶ୍ୱରକୁ ଆସିବା ସମ୍ଭବପର ନୁହେଁ, କାହିଁକିନା 27 ଅଧିକା ଅଫିସର ଦେବା ଏବଂ ଯେଉଁ ପାଖାପାଖି 28 ଅସ୍ଥାୟୀ ଚେକ୍ପୋଷ୍ଟ ତିଆରି କରାଯାଇଛି ସେ ଚେକ୍ପୋଷ୍ଟ ଗୁଡ଼ିକରେ ଯେଉଁମାନେ ଲୋକ ଆସିବାର ସମ୍ଭାବନା ଅଛି ସେହି ଚେକ୍ପୋଷ୍ଟ ଗୁଡ଼ିକୁ ପୁରା ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ନିହାତି ଭାବେ ପ୍ରକାଶ, ପ୍ରଶାସନ ପକ୍ଷରୁ ଯାହା ତଦାରଖ କରାଯାଉଛି ଏବଂ ପଦକ୍ଷେପ ନିଆଯାଉଛି ତା ଆପଣ ଅପଡେଟ୍ ଦେଉଥିଲେ। ମଳୟଙ୍କ ପାଖକୁ ଯିବା, ମଳୟ ଅଛନ୍ତି ସମ୍ବଲପୁରରେ। ମଳୟ, କହିବା ଯେ ଟିକାକରଣର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି ରାଜ୍ୟରେ, ଅନେକ ଖବର ସାମ୍ନାକୁ ଆସୁଛି ଯେ ଟିକାକରଣ ସଠିକ୍ ଭାବେ ହେଉନି, ଅନେକ କେନ୍ଦ୍ରରେ ଏବେ ବି ତାଲା ଝୁଲୁଛି, ଟିକାକରଣ ବନ୍ଦ ରହୁଛି। ସମ୍ବଲପୁର କିମ୍ବା ପଶ୍ଚିମ ଓଡ଼ିଶାରେ ଟିକାକରଣକୁ ନେଇ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଯେଉଁ ଦ୍ୱନ୍ଦ୍ୱ ରହୁଛି ଲୋକମାନଙ୍କ ମଧ୍ୟରେ ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପ୍ରଶାସନ କ'ଣ ଆୱାରନେସ୍ କ୍ୟାମ୍ପେନ୍ ଆରମ୍ଭ କରିଛି?
ଦେଖନ୍ତୁ ବିକାଶ, ଯେତେବେଳେ ବର୍ତ୍ତମାନ ତ ଆପଣ ଜାଣିଥିବେ ମେ ଏକରୁ ଯେଉଁ କୁହାଯାଉଛି ଯେ 18 ବର୍ଷ ଉର୍ଦ୍ଧ ଲୋକଙ୍କୁ ଟିକା ଦେଇଯିବା ଅନ୍ୟ କଥା, ଯେତେବେଳେ ଆମେ ଦେଖୁଛୁ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାମାନଙ୍କରେ ମଧ୍ୟ ଏବେ ମଧ୍ୟ ଅଭିଯୋଗ ଆସିଛି ବିଭିନ୍ନ ଜିଲ୍ଲାମାନଙ୍କରେ ଯେ ଟିକା କେନ୍ଦ୍ରରେ ବର୍ତ୍ତମାନ ଟିକା ମଧ୍ୟ ନାହିଁ, ଏମିତିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଠିକ୍ ସମୟରେ ଟିକା ଯୋଗାଇ ପାରୁନାହାନ୍ତି, ରାଜ୍ୟ ସରକାର ମଧ୍ୟ ଠିକ୍ ସମୟରେ ଲୋକଙ୍କୁ ବା ଯେଉଁ ଜିଲ୍ଲାମାନଙ୍କୁ ଟିକା ଯୋଗାଇବା କଥା ଯୋଗାଇ ପାରୁନାହାନ୍ତି। ସମ୍ବଲପୁରରେ ମଧ୍ୟ ଆମେ ଯାହା ଦେଖିଥିଲୁ ଆଜି ଯେ ଟିକା କେନ୍ଦ୍ର ସମ୍ବଲପୁର ଯେଉଁ DHI ଟିକା କେନ୍ଦ୍ର ରହିଛି, ଟିକା କେନ୍ଦ୍ରରେ ତାଲା ଝୁଲିଥିଲା, କାହିଁକିନା ବର୍ତ୍ତମାନ ସେଠି ଟିକା ନଥିବା ମଧ୍ୟ ଯାହା ଅଭିଯୋଗ ହେଉଛି। CDMO ମଧ୍ୟ ନିଜେ କଥାକୁ ସ୍ୱୀକାର କରୁଥିଲେ ଯେ ଗୋଟେ ପ୍ରକାର ଟିକା ବର୍ତ୍ତମାନ ସମୟରେ ନାହିଁ। ତ ନିଶ୍ଚିତ ପକ୍ଷେ ଦେଖିବା ଯେ କେଉଁଠି ନା କେଉଁଠି ସରକାର ମଧ୍ୟ ରାଜ୍ୟ ସରକାର ବିଫଳ ହୋଇପାରୁଛନ୍ତି। ଆମେ ଦେଖୁଛୁ ଯେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଅଭିଯୋଗ ମଧ୍ୟ ଆସିଛି, ଅନେକ ଲୋକ କହୁଛନ୍ତି ଯେ ଟିକା ପାଇଁ ଲୋକେ ଯାଇକି ଲମ୍ବା ଲାଇନ୍ ଲାଗୁଛନ୍ତି, କିନ୍ତୁ ନମ୍ବର ଆସିଲା ବେଳକୁ ଟିକା ଲୋକଙ୍କୁ ମିଳିପାରୁନି। ଏମିତିକି ଯେଉଁ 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 ସ୍ଥାନରେ ଟିକା ଥିଲେ ମଧ୍ୟ ଲୋକଙ୍କୁ ଯାଉନଥିବା ମଧ୍ୟ ଏଭଳି ଅଭିଯୋଗ ମଧ୍ୟ ଆସୁଛି। ତ ନିଶ୍ଚିତ ପକ୍ଷେ ଦେଖିବା ଗୋଟିଏ ପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ବା ଜିଲ୍ଲା ପ୍ରଶାସନ ଏ କଥାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନେବା କଥା, ଯେହେତୁକି ଟିକା ବର୍ତ୍ତମାନ ସମୟରେ ଲୋକ ଟିକାକରଣ କରାଯାଉଛି, ଯେଉଁ ଲୋକମାନେ ଟିକା ନେବାକୁ ଯାଉଛନ୍ତି ତାଙ୍କୁ ଠିକ୍ ସୁଚାରୁ ରୂପେ ଟିକା ଦିଆଯିବା କଥା। ଅନ୍ୟପଟେ ସରକାର ମଧ୍ୟ ଠିକ୍ ସମୟରେ ବିଭିନ୍ନ ଜିଲ୍ଲାମାନଙ୍କୁ ଟିକା ଠିକ୍ ସମୟରେ ପହଞ୍ଚାଇବା କଥା, କାହିଁକିନା ଯେତେବେଳେ ଲୋକ ଏ ତ ବର୍ତ୍ତମାନ ସମୟରେ ଅଧିକ କରୋନା ସଂଖ୍ୟା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, ତ ଏ ସମୟରେ ଲୋକେ ଗୋଟେ ପ୍ରକାର ଟିକାକୁ ଅଧିକ ବିଶ୍ୱାସ କରୁଛନ୍ତି, ଟିକା ନେବା ପାଇଁ ଅଧିକ ଲୋକେ ଭରସା କରୁଛନ୍ତି। ତ ନିଶ୍ଚିତ ଭାବେ ଦେଖିବା ସରକାର ଏ ବର୍ତ୍ତମାନ ସମୟରେ ଯେତେବେଳେ ଲୋକେ ଭୟଭୀତ ଅଛନ୍ତି, ଯେତେବେଳେ ଲୋକେ ଟିକାକୁ ଅଧିକା ଭରସା କରୁଛନ୍ତି, ଏ ସମୟରେ ସରକାର ରାଜ୍ୟ ସରକାର ନିଜ ତତ୍ପରତା ହେବା କଥା। ପ୍ରତ୍ୟେକ ଜିଲ୍ଲାମାନଙ୍କରେ ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ ଅନେକ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସେ ଟିକା ନଥିବା ମଧ୍ୟ କୁହାଯାଉଛି, ତ ସରକାର ନିଜେ ତତ୍ପରତା ହେବା କଥା କିଭଳି ଭାବେ ଟିକା ସମସ୍ତ ଜିଲ୍ଲାରେ ଉପଲବ୍ଧ ହୋଇପାରିବ। ଯାହା ଆମର ସହଯୋଗୀ ସୂଚନା ଦେଉଥିଲେ ଯେ ଟିକା ନେଇକି ଦ୍ୱନ୍ଦ୍ୱ ରହୁଛି, ଅନେକ ସମସ୍ୟା ରହୁଛି, ପଶ୍ଚିମ ଓଡ଼ିଶାବାସୀ ଏବେ ବି ଚିନ୍ତାରେ ଅଛନ୍ତି ଯେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେଲେ ତାଙ୍କୁ ଠିକ୍ ଭାବରେ ଟିକା ଦିଆଯିବ କି ନାହିଁ। ପ୍ରକାଶ ମଧ୍ୟ ମୋ ସହିତ ଥିଲେ, ସେ ବାଲେଶ୍ୱରର ତଥ୍ୟ ଦେଉଥିଲେ, ବାଲେଶ୍ୱର କିଭଳି ଭାବେ ଯେଉଁ ଗଳାବାଟ ଅଛି ସେଠାରେ କଡ଼ାକଡ଼ି କିଭଳି ବ୍ୟବସ୍ଥା କରାଯାଉଛି, ପଶ୍ଚିମବଙ୍ଗରୁ ଫେରୁଥିବା ଲୋକମାନଙ୍କ ଉପରେ ନଜର ରଖାଯାଉଛି, ଏବଂ ରାଜ୍ୟରେ ଯେଉଁଭଳି ଭାବେ ସଂକ୍ରମଣ ସ୍ଥିତି ବଢ଼ୁଛି ସେ ସ୍ଥିତି ନେଇ ଏବେ ଚିନ୍ତାରେ ରାଜ୍ୟ ସରକାର। କରୋନା ଅପଡେଟ୍ରେ ବର୍ତ୍ତମାନ ସମୟ ସରିଛି, ଏଇଠି ରଖୁଛୁ, ଶୁଭରାତ୍ରୀ।